नमस्ते दोस्तों, आज ମୁଁ ଆସିଛି ନୈନିତାଲ ନଦୀ ନୈନି ଲେକ୍ ନୈନିତାଲ ନଦୀ କଳକୁ। ଏଠାର ମାର୍କେଟ ମଧ୍ୟ ବହୁତ କମାଲ ହେଇଛି। ଲୋକାଲ ଜିନିଷ ଏବଂ ଗରମ ଗରମ ଜଳଖିଆ ଏବଂ ଲୋକଙ୍କର ଭଲ ପାଇବା। ନନ୍ଦା ଦେବୀ ମନ୍ଦିରରେ ଆଜି ଏକ ଅଲଗା ପ୍ରକାର ଶାନ୍ତି ମିଳୁଛି। ଏହା ପ୍ରକୃତରେ ପବିତ୍ର ସ୍ଥାନ ଅଟେ। ଜୟ ମା ନନ୍ଦା ଦେବୀ। यार दिन खुश ହେଇଗଲା। ନୈନିତାଲର ମଜା, ନେଚର, ସପିଂ ଓ ଶାନ୍ତି। ନେକ୍ସଟ ଟାଇମ୍ ଆପଣ ମଧ୍ୟ ଭିଜିଟ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଦର୍ଶନ ସମୟ ହେଇଗଲାଣି। ବର୍ତ୍ତମାନ ମୁଁ ନଦୀରେ ଗାଧୋଇବା ପାଇଁ ଯିବି। ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିଛି। ଦର୍ଶନ ପାଇଁ ମନ ବ୍ୟାକୁଳ ହେଲାଣି। ଫାଷ୍ଟ ଟାଇମ୍ ମୁଁ ନଦୀରେ ଆଜି ଗାଧୋଉଛି। ପାଣି ବହୁତ ଥଣ୍ଡା ଅଛି। ଗାଧେଇବାର ମଜା ଥଣ୍ଡା ପାଣିରେ ହିଁ ଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। ହେଇ ଦେଖନ୍ତୁ, ଏବେ ମଧ୍ୟ ଭକ୍ତମାନେ ଗାଧୋଉଛନ୍ତି। ଏଠାରେ ବହୁତ ଭିଡ଼ ଜମି ରହିଛି ଭକ୍ତମାନଙ୍କର। ସନ୍ଧ୍ୟା ଦୀପ ଦିଆ ଚାଲିଛି। ଗୋଟିଏ ଜିନିଷ ରିଏଲାଇଜ୍ କଲି, ଭାଗ୍ୟରେ ଥିଲେ ହିଁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥାଏ।